କେବେ ଆପଣମାନେ ନୋଟିସ୍ କରିଛନ୍ତି, ସବୁବେଳେ ଭେଜ୍ ଖାଉଥିବା ଲୋକେ ବି ବୁଧବାର ରବିବାର ଆସିଲେ କହିବେ, ଆଜି 12ଟା ଅଛି, ଟିକେ ପନିର କି ଛତୁ ଖାଇଦେବା? ଆଜି ମୁଁ ଆପଣଙ୍କୁ ପନିର ବଟର ମସଲାର ରେସିପି ବହୁତ ହି ଇଜି, ମାତ୍ର ତିନୋଟି ଫେଜ୍ରେ କରିକି ଦେଖେଇବି। ଫାର୍ଷ୍ଟ ଫେଜ୍ରେ ଗୋଟେ ମିକ୍ସର ଜାର୍ରେ ତିନୋଟି ଟମାଟୋ, ଧନିଆ ପତ୍ରର ପାଞ୍ଚ ଛଅଟି ଡାଙ୍ଗ, ରସୁଣ, ଅଦା, କଞ୍ଚା ଲଙ୍କା, ପାଣିରେ ବତୁରେଇକି ରଖିଥିବା ସାତ ଆଠଟି କାଜୁ, ସେଥିରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇ ଗୋଟେ ପେଷ୍ଟ କରିଦେବେ। ସେକେଣ୍ଡ ଫେଜ୍ରେ ଗୋଟେ ପ୍ୟାନ୍ରେ ଟିକେ ବଟର ନେଇକି ସେଥିରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ନେଇକି ପନିର ପକାଇକି ଟିକେ ଭାଜିଦେବେ। ଥାର୍ଡ଼ ଫେଜ୍ରେ ସେଇ ପ୍ୟାନ୍ରେ ଟିକେ ତେଲ ଆଉ ବଟର ପକାଇକି ସବୁ ଗୋଟା ମସଲା ସବୁ ପକାଇଦେବେ। ତାପରେ ସେଥିରେ ତିନି ଚାରିଟି ରସୁଣ ଛୋଟ ଛୋଟ ପିସ୍ କରିକି ପକାଇଦେବେ। ସେଥିରେ ପିଆଜ କାଟିକି ପକାଇଦେବେ। ପିଆଜ ଟିକେ କଲର୍ ଚେଞ୍ଜ ହେଇଗଲେ ସେଥିରେ ଲୁଣ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ଆମର କରିଥିବା ପେଷ୍ଟ ମସଲା ପକାଇଦେବେ। ସେଥିରେ ଟିକେ ଚିନି ପକାଇକି ତାକୁ 10-15 ମିନିଟ୍ ମିକ୍ସ କରୁଥିବେ। ମସଲାରୁ ତେଲ ବାହାରିଗଲେ ସେଥିରେ ଗରମ ପାଣି ଆଉ ଭଜା ହୋଇଥିବା ପନିର ପକାଇଦେବେ। ଲାଷ୍ଟ ସେଥିରେ କସ୍ତୁରୀ ମେଥି, ଗରମ ମସଲା, ଟିକେ ବଟର।